ନ୍ୟାୟ ପାଇଁ ରାଜରାସ୍ତାରେ ପାଚିକା ମହାସଂଘ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ସାତ ଦଫା ଦାବି ନେଇ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ବହୁବାର ଦାବି କରିଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ ଦାବିକୁ ଆଲୋଚନା ପାଇଁ ଗ୍ରହଣ ନକରିବା ଯୋଗୁଁ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏହି ପାଚିକାମାନେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ତିଆରି କରି ପିଲାମାନଙ୍କୁ ଦେବା ସହିତ ସ୍କୁଲରେ ବିଭିନ୍ନ ସଫେଇ କାମ କରିଥାନ୍ତି। ଆଠ ଘଣ୍ଟା ଧରି ପରିଶ୍ରମ କରି ସେମାନେ ଠିକ୍ ଭାବରେ ପାରିଶ୍ରମିକ ପାଇପାରୁନାହାନ୍ତି। ରାଜ୍ୟ ସରକାର ନିର୍ଦ୍ଧାରଣ କରିଥିବା ଶ୍ରମିକ ମଜୁରୀ ଠାରୁ ଅଧା ମଜୁରୀ ପାଉଛନ୍ତି, ତାହା ପୁଣି ବହୁ ବିଳମ୍ବରେ। ଏନେଇ ପାଚିକା ମହାସଂଘ ସେମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଆମର ଦାବି ଅଛି, ଆମର ବକେୟା ଟଙ୍କା ତୁରନ୍ତ ଦିଆଯାଉ, ଆମକୁ ଦୈନିକ ସରକାର ମଜୁରୀ ଯେମିତି ବଢ଼େଇଛନ୍ତି ସେ ପ୍ରକାର ଆମକୁ ଦିଆଯାଉ, ଆମର ମଜୁରୀ ଆମକୁ ଦିନକ ସରକାର ଦିଅନ୍ତୁ ବୋଲିକିରି ଆମେ ମାଗୁଛୁ। ଆମକୁ ଆମେ ଯେତେ ଥର ଆସିଲେଣି ସରକାର ଆମ କଥା ଶୁଣୁନାହାନ୍ତି, କିନ୍ତୁ ଏଥରକ ଆମର କଥା ସରକାର ନେ ଶୁଣିଲେ ଆମେ ଏଇ ରାଜରାସ୍ତାରୁ ଯିବୁ। ତେବେ ଦେଖାଯାଉ କଠିନ ପରିଶ୍ରମ କରୁଥିବା ଏହି ପାଚିକାମାନଙ୍କର କଥା ସରକାର କେବେ ଶୁଣୁଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, କୈଳାସ ଟିଭି। Mancheshwar International School, admission open from play group to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.